ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇ ଶୀତ ଯେଉଁ ପଡ଼ିଛି, ବାବୁ କହିଲେ ଶୀତ ତ ପଡ଼ିଛି, କାଞ୍ଜି ତ ଆମର ବହୁତ ଦିନ ହେଲାଣି ହେଇନାହିଁ, ଟିକେ କାଞ୍ଜି ଟିକେ କରୁନ। ବୋଲେ ହଉ ଠିକ୍ ଅଛି, ଆଜି ଟିକେ କାଞ୍ଜି କରିଦେବା। ମୁଁ 2 ଦିନିଆ ତୋରାଣୀ ବି ଅଛି ଆଉ ଖଟା ବି ତୋରାଣୀ ହେଇଥାଏ। ତ ଖଟା ପେଜ କାଞ୍ଜି ବି କରନ୍ତି, ତୋରାଣୀ କାଞ୍ଜି ବି କରନ୍ତି। ତୋରାଣୀ କାଞ୍ଜିଟା କିନ୍ତୁ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ମାନେ ଏଇ ଶୀତ ଦିନିଆ ତୋରାଣୀ କାଞ୍ଜି ଖାଇବେ, ଏତେ ସୁନ୍ଦର ଲାଗିବ ନା, ଓହ ମାନେ ସବୁ ଉଡ଼ିଯିବ ଭାତ ହେରିକା। ମୁଁ ତ ତାକୁ ଖାଲି ଗରମ ଗରମ କରି ସୁପ୍ କରିଲା ଭଳିଆ ପିଇଦିଏ। ଆଉ ତ ପରିବା ପକାଇ ଦେଇକି ଖାଲି ମୂଳା ଆଉ ପୋଇନାଡ଼ି ପକାଇଛି। ତ ପରିବା ବି ପଡ଼ିପାରିବ ଆଉ ଯାହା ପକାଇବେ, କଖାରୁ ହେରିକା ପଡ଼ିପାରେ, କିନ୍ତୁ ମୋ ପାଖରେ ଏତିକି ପରିବା ଥିଲା, ମୁଁ ପକାଇ ଦେଇଛି ତାକୁ। ରସୁଣ ଆଉ ଭୃଷଙ୍ଗ ପତ୍ର ଫୁଟଣ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇଦେଇକି ଆମେ ବସିଗଲେ ସବୁ ବାପ ଛୁଆ ଖାଇବା ପାଇଁ। ଏପଟେ ଯେଉଁ ଶୀତ ହେଉଥାଏ, ବାବୁ କହିଲେ ଆ ବଢ଼ିଆ ହେଇଛି କାଞ୍ଜିଟା ଆଜି, ମାନେ ଟେଷ୍ଟ ଲାଗୁଛି। ମାନେ ମୁଁ କହିଲି ହଉ ଠିକ୍ ଅଛି। ସେ କେତେ ଦିନ ହେଲାଣି ବି ଖାଇନି ଏ କାଞ୍ଜି। ଆପଣମାନେ ବି ନିହାତି କରିକି ଖାଆନ୍ତୁ ତୋରାଣୀ କାଞ୍ଜି। ଆଉ ପିଆଜ କାଞ୍ଜି ବି ହୁଏ, ପିଆଜ କାଞ୍ଜି ମୁଁ କରେନି। ମୋତେ ତୋରାଣୀ କାଞ୍ଜିଟା ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ତୋରାଣୀ କାଞ୍ଜି ମୁଁ କରିକି ଖାଏ। ତ ରହିଲି, ଜୟ ଜଗନ୍ନାଥ। କେମିତି ଲାଗିବ ଆପଣଙ୍କୁ ନିଶ୍ଚୟ କହିବେ।